ହାଇ ସାଙ୍ଗମାନେ, ତ ଆଜି ଗୋଟେ ଜରୁରୀ କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମୋ ଦ୍ୱାରା ମିଷ୍ଟେକ୍ ହେଇଛି। ମୁଁ ଚାହୁଁନି ଆଉ ଆଉ କାହାର ଏଇଭଳିଆ ମିଷ୍ଟେକ୍ ହଉ ବୋଲିକି। ଦେଖିପାରୁଥିବେ, ମୋ ଗୋଡ଼ର ବୁଢ଼ା ଆଙ୍ଗୁଳିର ଅବସ୍ଥା ଏଇଭଳିଆ। ତ ବହୁତ ଦିନ ଧରିକି ଏ ପ୍ରୋବ୍ଲେମଟା ମୋର ରହି ଆସିଥିଲା। ମୁଁ ଛୋଟିଆ ପ୍ରୋବ୍ଲେମ୍ ଭାବିକିନା ଇଗ୍ନୋର କରିଦେଉଥିଲି ଯେ ଆପେ ଆପେ ଭଲ ହେଇଯିବ ବୋଲି। ତାପରେ ଜଣେ ଭାଉଜଙ୍କ ପରାମର୍ଶ ନେଇକିନା ମେଡ଼ିସିନ ଷ୍ଟୋର୍ ଗୋଟେ ନେଇକି ଆସିଲି, ଯେଉଁଥିରେ କି ମୋତେ ଟାବଲେଟ୍ ଦେଇଥିଲା ଖାଇବା ପାଇଁ ଆଉ ଏଇଟା ମୋତେ ଲଗେଇବା ପାଇଁ ଡ୍ରପ୍ଟା ଦେଇଥିଲା। ତ ଯେମିତି ବ୍ୟବହାର କରିବା ପାଇଁ କହିଥିଲା, ବ୍ୟବହାର ତ କରୁଛି, କିନ୍ତୁ 2 ସପ୍ତାହ ହେଲାଣି ୟାର କିଛି ଚେଞ୍ଜେସ୍ ଆସିଲାନି। ଆଜି ଗୋଟେ ଆମେ ରେଗୁଲାର ଡକ୍ଟରଙ୍କ ପାଖକୁ ଆମର ଯାଇଥିଲୁ, ଯେଉଁଠୁ ମେଡ଼ିସିନ ଫେଡ଼ିସିନ ସବୁ ଅଣା ହୁଏ। ସେଇଠି ଯାଇକିନା ମୁଁ ପ୍ରୋବ୍ଲେମ୍ ବିଷୟରେ କହିଲି ଆଉ ସେ ଏ ମେଡ଼ିସିନଟାକୁ ଦେଖେଇଲି। ମୁଁ କହିଲି, ଲଗାଉଛି ହେଲେ କିଛି ଚେଞ୍ଜେସ୍ ଆସୁନି। ସେ ଦେଖିକି କହିଲେ, ଏଇଟା ତ ମୁଣ୍ଡରେ ରୁପି ଛଡ଼େଇବାର ମେଡ଼ିସିନଟା, ତ ଏଇ ଜିନିଷଟା ଏଇ ପ୍ରୋବ୍ଲେମ୍ ପାଇଁ ନୁହଁ। ତ ସେଥିପାଇଁ ସେ ଆଉ ଗୋଟେ ଦେଲେ ମେଡ଼ିସିନ ମୋତେ ବ୍ୟବହାର କରିବା ପାଇଁ। ତ ମୋ କହିବାର କାରଣ ହେଉଛି ଯେ ଯେକୌଣସି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଆମର ହେଲେ ଆମେ ଡକ୍ଟରଙ୍କୁ ପରାମର୍ଶ କରିକିନା ହିଁ ମେଡ଼ିସିନ ବ୍ୟବହାର କରିବାଟା ହିଁ ଉଚିତ। ଆଉ ବିନା ଡକ୍ଟର ପରାମର୍ଶ ଯଦି ଆମେ କିଛି ମେଡ଼ିସିନ ଷ୍ଟୋରରୁ ନେଇ ଆସୁଛେ ଖାଲି ବ୍ୟବହାର କରିବା ପାଇଁ, ତ ସେଥିରେ କିଛି ଆମକୁ ରେଜଲ୍ଟ ମିଳିବନି, ପଇସା ଖାଲି ବେକାର ହେବ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ରହୁଛି, ଜୟ ଜଗନ୍ନାଥ।